ଦୀପାବଳିରେ ଜଗା ଦର୍ଶନ ମନା। ପୁରୀ ସହରବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଜାରି କଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚାରିପଟେ ଲାଗୁ ହେଲା 144 ଧାରା। ସିଅନ୍ଦର ସାମ୍ନାରେ ଶ୍ରଦ୍ଧାଳୁଙ୍କ କାଉରିଆ ଜାଳିବା ଉପରେ ବାରଣ, ସେହିପରି ପିତୃପୁରୁଷଙ୍କୁ ଦିଆଯାଉଥିବା ପୟା ଶ୍ରାଦ୍ଧ ମଧ୍ୟ ବାରଣ କରାଯାଇଛି। ଭୋର 4ଟାରୁ ମଧ୍ୟରାତ୍ର ଯାଏ ଏହି କଟକଣା ବଳବତ୍ତର ରହିବ। ତେବେ ଚଳିତ ଥର ଶ୍ରୀମନ୍ଦିର ଆଗରେ କୌଣସି ପ୍ରକାରେ କାଉରିଆ ଜାଳିପାରିବେ ନାହିଁ ଭକ୍ତ। ପୂର୍ବପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ ଦିଆଯାଇପାରିବ ନାହିଁ, ଏସବୁକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ିଯାଇଛନ୍ତି। ପ୍ରଥମତଃ ଆଲୋକ, ଆଜି ଆଲୋକର ଆଲୋକର ପର୍ବ ଦୀପାବଳି ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୁଃଖର ବିଷୟ, ଦୁଃଖର ସହକାରେ କହିବାକୁ ପଡ଼ୁଛି ଯେ ବୋଧହୁଏ ଦୀପାବଳି ଯେତେବେଳେ ଆସେ ବଡ଼ଦାଣ୍ଡ ଚଳଚଞ୍ଚଳ ଥାଏ, ପୁରୀ ଚଳଚଞ୍ଚଳ ଥାଏ, କିନ୍ତୁ ଚଳିତ ଥର ସେସବୁ ଦେଖିବାକୁ ମିଳୁନି। ସବୁକିଛି କଟକଣା ମଧ୍ୟରେ, ଆଉ ଶ୍ରାଦ୍ଧ ପଡ଼ିପାରିବନି କି ବଡ଼ ବଡ଼ିଆଙ୍କୁ ମଧ୍ୟ ଡକାଯାଇପାରିବନି। ନିଶ୍ଚିତ ନିବେଦିତା, ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଦୀପାବଳିର ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ନିହାତି ଭାବରେ ଏହା ଅତି ଦୁଃଖଦାୟକ ଘଟଣା, ଏବଂ ସବୁଠାରୁ ବଡ଼ କଥା ହେଉଛି ନିବେଦିତା, ପ୍ରଶାସନର ନିଷ୍ଠୁର ମନୋଭାବ ପାଇଁ ଆଜି ଶ୍ରୀମନ୍ଦିର ଉତ୍ତର ଦ୍ୱାର ହେଉ, ଏମାର ମଠ ହେଉ, କିମ୍ବା ଶ୍ରୀମନ୍ଦିର ପରିସର ହେଉ, ସେଠାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ପିଣ୍ଡଦାନ କରିଥାନ୍ତି, ତାହା ଆଜି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ପୁରୀ ବଡ଼ଦାଣ୍ଡରେ ଆଜି ପିଣ୍ଡଦାନ ଚାଲିଛି। ପୁରୀ ବଡ଼ଦାଣ୍ଡର ବାସ୍ତବ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ଇତିହାସରେ ନିବେଦିତା, ଇତିହାସରେ ପ୍ରଥମ ଥରକ ପାଇଁ ପୁରୀ ବଡ଼ଦାଣ୍ଡରେ ଆଜି ପିଣ୍ଡଦାନ କରାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ପ୍ରଶାସନର ନିହାତି ଭାବରେ ନିଷ୍ଠୁର ମନୋଭାବ ବୋଲି କହିପାରିବା। କାରଣ ଆପଣ ତ ଜାଣିଛନ୍ତି ଶ୍ରୀମନ୍ଦିର ବନ୍ଦ ରହିଛି ଦୀପାବଳି ପାଇଁ, ଅହେତୁକ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହିଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯଦି ବିଶେଷ ପର୍ବପର୍ବାଣୀମାନଙ୍କରେ ନିବେଦିତା ଶ୍ରୀମନ୍ଦିର ଖୋଲିବ, ନିହାତି ଭାବରେ କରୋନା ସଂକ୍ରମଣ ବଢ଼ିବ। କିନ୍ତୁ ଆମେ କହିପାରିବା ପତିତ ପାବନଙ୍କ ଦର୍ଶନ ଉପରେ ମଧ୍ୟ ନିବେଦିତା ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। 144 ଧାରା ଜାରି କରାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚତୁଷ୍ପର୍ଶ ଅଞ୍ଚଳ। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ପୁରୀ ବଡ଼ଦାଣ୍ଡରେ ଦେଖୁଛନ୍ତି ଆପଣ ଯେଉଁ ଅଛନ୍ତି ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରୁଛନ୍ତି, ଯାହାକୁ ପୟା ଶ୍ରାଦ୍ଧ ବୋଲି କୁହାଯାଇଥାଏ, ସେମାନେ ଆଜି ପୁରୀ ବଡ଼ଦାଣ୍ଡରେ ପିଣ୍ଡଦାନ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କି ଜଣେ ଭକ୍ତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବୋଧ ହୁଏ ଆପଣଙ୍କ ନଜରରେ ଏଇଟା ବୋଧେ ପ୍ରଥମ ଥର ପାଇଁ ଆପଣ ପୁରୀ ବଡ଼ଦାଣ୍ଡରେ ପିଣ୍ଡଦାନ କରୁଛନ୍ତି। ଆଜ୍ଞା, ପ୍ରଥମେ ଏଇ ବଡ଼ଦାଣ୍ଡରେ ଆମେ ପ୍ରଥମ ଥର ହେଲା ପ୍ରଭୁ ଜଗନ୍ନାଥ। ଆମେ ପ୍ରତିବର୍ଷ ଆସୁ ଏଇ ଟାଇପ୍ରେ, ଆମେ ବଡ଼ଦାଣ୍ଡରେ ଦେଇନୁ, ଆମେ ବଡ଼ଦାଣ୍ଡରେ ଦେଉ ଉଇଥ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାରରେ, ଉତ୍ତର ଦ୍ୱାରରେ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଏବେ କୋଭିଡ଼ କଟକଣା ଯୋଗୁଁ ଏବେ ତ ଲୋକ ବହୁତ ସମାବେଶ ହେଇଛନ୍ତି ନା, ସେଇଠି ଦେଇଥିଲେ ମୋତେ କିଛି ଅସୁବିଧା ହେଇନଥାନ୍ତା। ତେଣୁ ଆମେ କଥା ହେଉଛି ପତିତ ପାବନଙ୍କ ଦର୍ଶନ ଉପରେ ରୋକ ଲାଗିଛି। ଆପଣ ଦେଖନ୍ତୁ କିଛି ବାଟେ ଆଗରୁ ମଧ୍ୟ ବ୍ୟାରିକେଡ୍ ପଡ଼ିଯାଇଛି, ଆପଣମାନଙ୍କୁ ଆଗକୁ ଛଡ଼ାଯାଉନାହିଁ। ଆଜ୍ଞା, ଆମେ ଆଗକୁ ଯାଇପାରୁନୁ ଏତିକି ଯେ ଏଇଠି ଆଜ୍ଞା କୁକୁର ଗାଈ ଏଇଠି ସବୁ ବସସ୍ଥାନ କରନ୍ତି, ତେଣୁ ଏଇଠି ପରିଷ୍କାର ଅଛି, କିନ୍ତୁ ଆମକୁ ବଡ଼ଦାଣ୍ଡ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ଦେଇଥିଲେ ଆମକୁ ଭଲ ହେଇଥାନ୍ତା। ନିବେଦିତ, ସମସ୍ତଙ୍କର ପ୍ରତିକ୍ରିୟା ହେଉଛି ପରିତ୍ୟକ୍ତ ସ୍ଥାନରେ ହିଁ ପିଣ୍ଡଦାନ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଯେଉଁଭଳି ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି, ଆମ ସହିତ 22 ପାହାଚର ପୁରୋହିତ ଜଣେ ଅଛନ୍ତି ନିବେଦିତ, ତାଙ୍କ ସହିତ ସଂକ୍ଷେପରେ ଆଲୋଚନା କରିବା। ଆଜ୍ଞା, ଶ୍ରୀମନ୍ଦିର ଭିତରେ ପିଣ୍ଡଦାନ ବ୍ୟବସ୍ଥା ତ ବନ୍ଦ ହେଇଯାଇଛି, କିନ୍ତୁ ବହୁତ ହୁଏ ପ୍ରଥମ ଥର ପାଇଁ ଆପଣ ମଧ୍ୟ ବଡ଼ଦାଣ୍ଡରେ ପିଣ୍ଡଦାନ ଯେଉଁ ବ୍ରାହ୍ମଣ ପୁରୋହିତ କାର୍ଯ୍ୟ କରୁଛନ୍ତି। ଆଜ୍ଞା, ଜଗନ୍ନାଥ ମନ୍ଦିର 22 ପାହାଚରେ ସଂସ୍କାର ଥିଲା ଯେ ଆମେ ସବୁ ବ୍ରାହ୍ମଣମାନେ ବସି ଶ୍ରାଦ୍ଧ କରୁଥିଲୁ, ଏବଂ ପ୍ରଶାସନଙ୍କର ଏମିତି କଟକଣା ଜାରି ହେଲା ଯେ ଆମକୁ ଉତ୍ତର ଦ୍ୱାର ସ୍ଥାନାନ୍ତର କରି ବସେଇଲେ, ଏବଂ ଆଜି ବଡ଼ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ବସେଇ ବସେଇକି କର୍ମ କରାଯାଉଛି। ଯେଉଁଠି ଶାସ୍ତ୍ର ଲେଖା ହେଇଛି, ଆହେ ବଡ଼ ବଡ଼ିଆ ହେ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁରୁଷ ଯାଅ, 22 ପାବଛେ ମହାପ୍ରସାଦ ଖାଇ ଗଡ଼ ଗଡ଼ ଥାଅ, ଏବଂ ଅନ୍ଧାରେ ଆସି ଆଲୁଅରେ ଯାଅ। ସେ ଅନ୍ଧାର ଆଲୁଅ ଆଜି ପ୍ରଶାସନ ବନ୍ଦ କରିଦେଇଛନ୍ତି। ଇଏ ହେଉଛି ସବୁଠାରୁ ଦୁଃଖର ବିଷୟ, ଇଏ ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ। କାଉଁରିଆ କାଠି ମଧ୍ୟ ଆଜି ଜାଳିବାକୁ ପ୍ରଶାସନ ବାରଣ କରିଛି, କାରଣ କାଉଁରିଆ କାଠି ଯଦି ଜଳିବ ଆମେ କହିପାରିବା ନିଶ୍ଚିତ ଭାବେ ବାୟୁ ପ୍ରଦୂଷଣ ହେବ, କରୋନା ସଂକ୍ରମଣ ବ୍ୟାପିବ। ଆଜି ଯେଉଁ ପିତୃପୁରୁଷମାନଙ୍କର ଆବାହନ କରାଯାଇଥାଏ କାଉଁରିଆ କାଠି ଜଳି ତାଙ୍କୁ ସ୍ୱର୍ଗାରୋହଣ କରାଯାଇଥାଏ, ଅନ୍ଧାରରେ ଆସ ଆଲୋକରେ ଯାଅ ଯେଉଁ ଶବ୍ଦଟି ରହିଥିଲା ନିଶ୍ଚିତ ଭାବେ ଆଜି ତାହା ପ୍ରତିଫଳିତ ହେଉନାହିଁ। ସବୁଠାରୁ ବଡ଼ ଦୁଃଖର କଥା ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ କ'ଣ, ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସମସ୍ତଙ୍କର ସେ ମନରେ ଗୋଟିଏ ଦୁଃଖ, ଶ୍ରୀମନ୍ଦିର ତ ବନ୍ଦ ରହିଛି, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି ନିବେଦିତା, କିନ୍ତୁ ପତିତ ପାବନଙ୍କ
ଦର୍ଶନ ଉପରେ ଯେଉଁ କଟକଣା ଲାଗିଛି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରବଳ ଆଘାତ ଲାଗିଛି ଏବଂ ଏହି ପରିତ୍ୟକ୍ତ ସ୍ଥାନ ପାଲିଟିଛି ପିଣ୍ଡଦାନର ସ୍ଥାନ। ଆପଣ ଦେଖୁଛନ୍ତି ପୁରାପୁରି ଦୃଶ୍ୟ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପିଣ୍ଡ ଦବା ଚାଲିଛି। ଯେଉଁ ବ୍ରାହ୍ମଣ ପୁରୋହିତମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ନିଶ୍ଚିତ ଭାବରେ ଏହି ଦୃଶ୍ୟ ହିଁ ନିବେଦିତା ବୟାନ କରିଛି ପ୍ରଶାସନର କଠୋର ମନୋଭାବ। ଯଦି ସବୁକିଛି ସମ୍ଭବ ହେଲା ତେବେ କ'ଣ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ହେଉ କିମ୍ବା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ କାଉଁରିଆ କାଠି ଜାଡ଼ିବାଠାରୁ ଆରମ୍ଭ କରିକି ପିଣ୍ଡଦାନ ବା ପୟଶ୍ରାଦ୍ଧ ଉପରେ ରୋକ ଲାଗିଲା ତାହା ଆଜି ଭକ୍ତ ଶ୍ରଦ୍ଧାଳୁ ପ୍ରଶ୍ନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ପ୍ରଶାସନର ନିଷ୍ଠୁର ମନୋଭାବ ଆଜି ପଦାରେ ପଡ଼ିଛି ଏବଂ ଯେଉଁ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଆଜି ବେଶ୍ ନିରାଶ ହୋଇଛନ୍ତି ନିବେଦିତା। କାରଣ ଯେଉଁମାନେ ପବିତ୍ର ମହାଳୟା ଅବସରରେ ପିଣ୍ଡଦାନ କରିପାରିନଥାନ୍ତି ସେମାନଙ୍କର ଆଜି ଗୋଟିଏ ଦିନ ଥାଏ। ଏହି ଦୀପାବଳି ଅବସରରେ ସେମାନେ ପିତୃପୁରୁଷଙ୍କ ପାଇଁ ପୟଶ୍ରାଦ୍ଧ ଦେଇଥାନ୍ତି, ପିଣ୍ଡଦାନ କରିଥାନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ପରିତ୍ୟକ୍ତ ସ୍ଥାନରେ ଆଜି ପିଣ୍ଡଦାନ କରାଯାଉଛି। ନିଶ୍ଚିତ ଭାବେ ପ୍ରଶାସନ ଯଦି ଦେଖୁଥିବ ନିଶ୍ଚିତ ଭାବେ ଆସନ୍ତା ବର୍ଷକୁ ନିହାତି ଭାବରେ ଚେଷ୍ଟା କରିବ କିଭଳି ଭାବେ ଭକ୍ତ ସମାବେଶ କରାଯାଉଛି। ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ଯେଉଁଭଳି ଭାବେ ବିପୁଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳୁଛି ସେଠି କରୋନା ବ୍ୟାପୁନି, କିନ୍ତୁ ଏଭଳି ଯେଉଁ ନିଷ୍ପତ୍ତି ସରକାର ନେଲେ ଇଏ କୋଟି ନା କୋଟିରେ ପାତ୍ରଅନ୍ତର କରାଗଲା, ଯାହାକୁ କି ବିଭିନ୍ନ ବଲରେ ନାପସନ୍ଦ ବି କରାଯାଉଛି। କମ୍ ସେ କମ୍ ଏ ଦୃଶ୍ୟ ସରକାର ଦେଖନ୍ତୁ ଯେ ଯେଉଁ ବାରଣ ସେ କଲେ ଯେଉଁଥିପାଇଁ ଆଜି ଏଭଳି ଏକ ସ୍ଥାନରେ ସମ୍ବେଦନଶୀଳ ସ୍ଥାନରେ ଶ୍ରାଦ୍ଧ ପକାଇବାକୁ ପଡ଼ୁଛି, ବଡ଼ ବଡ଼ିଆଙ୍କୁ ଡାକିବାକୁ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼େଇଥିଲେ ପୁରୀରୁ ଏବଂ ଆମକୁ ତାଜା ଚିତ୍ର ଦେଖାଉଥିଲେ।